ଆଜିଠାରୁ ଦେଶରେ 18-44 ବର୍ଷ ମଧ୍ୟରେ ବ୍ୟକ୍ତିଙ୍କୁ ଦିଆଯାଉଛି ଟିକା। ଦୁଇ ମାସ ହେଲା ଚାଲିଛି ଟିକାକରଣ। ଏବେ ସୁଦ୍ଧା ଲକ୍ଷାଧିକ ଲୋକ ସେମାନଙ୍କର ଟିକା ନେଇ ସାରିଛନ୍ତି। କିଛି ଲୋକ ପ୍ରଥମ ଡୋଜ୍ ନେଇ ସାରିଛନ୍ତି, ଆଉ କିଛି ଭୟରେ ସିଡ୍ୟୁଲରେ ତ୍ରୁଟି ଏବଂ ଅନ୍ୟ କିଛି କାରଣ ପାଇଁ ଦ୍ୱିତୀୟ ଡୋଜ୍ ମିସ୍ କରିଛନ୍ତି, ଯାହା କରିବା କଥା ନୁହେଁ। କାରଣ କରୋନାରେ ଦ୍ୱିତୀୟ ଡୋଜ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭୁଲ ବଶତଃ କେବେ ବି ଦ୍ୱିତୀୟ ଡୋଜ୍ ଟିକା ନେବାରେ ଅବହେଳା କରନ୍ତୁ ନାହିଁ। ଏବେ ଶୁଣନ୍ତୁ କାହିଁକି ଦ୍ୱିତୀୟ ଡୋଜ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ଦ୍ୱିତୀୟ ଡୋଜ୍ ନେଉନାହାନ୍ତି ତାହେଲେ ଭ୍ୟାକ୍ସିନ୍ କାମ କରିବ ନାହିଁ। ଯଦି ନିର୍ଦ୍ଧାରିତ ସମୟ ଭିତରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଉଛନ୍ତି ତାହେଲେ ଯାଇ ଟିକା ତା'ର ସଠିକ୍ କାମ କରିଥାଏ। ଦ୍ୱିତୀୟ ଡୋଜ୍ ନ ନେଲେ ଶରୀରରେ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି, ସେଥିପାଇଁ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା ଦେଉଛନ୍ତି ସରକାର। ଭ୍ୟାକ୍ସିନେସନ୍ ପାଇଁ ପ୍ଲିଜ୍ ଆଲାଉ ଦ ପର୍ସନ୍ ଯାହାର ଟାଇମ୍ ହୋଇଯାଇଛି ଦ୍ୱିତୀୟ ଡୋଜ୍ ନେବା ପାଇଁ ପ୍ରଥମ ଡୋଜ୍। ଇଟ୍ ମେକ୍ ୱେ, ଯେଉଁ ଲୋକଟି ପ୍ରଥମ ଭ୍ୟାକ୍ସିନ୍ ନେଇଛି ତା'ର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଉଛି, ସିଏ ଯଦି ଆସିଯାଇଛି ଆପଣ ତାକୁ ଆଗ ଦେଇଦିଅନ୍ତୁ, ବାବା ତୁ ନେଇଯା, ନହେଲେ ତୋ ପ୍ରଥମ ଭ୍ୟାକ୍ସିନ୍ଟା ଅକାମି ହୋଇଯିବ। ଭାରତ ସମେତ ବିଶ୍ୱରେ ଅନ୍ୟ ସବୁ ଦେଶରେ ମଧ୍ୟ ଟିକାକରଣରେ ଦୁଇଟି ଡୋଜ୍ ଦିଆଯାଉଛି। ପ୍ରଥମ ଡୋଜ୍ ନେବାର କିଛି ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଯଦିଓ ଟିକାର ପ୍ରଥମ ଡୋଜ୍ ଆପଣଙ୍କୁ ସୁସ୍ଥ ରଖିଥାଏ, ତେବେ କିଛି ସପ୍ତାହ ପରେ ଦ୍ୱିତୀୟ ନେଲେ ହିଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ, ଯାହାକି କୋଭିଡ୍ ବିରୋଧରେ ଲଢ଼ିବାକୁ ଶରୀରକୁ ଶକ୍ତି ଯୋଗାଇଥାଏ। ଯଦି ଭ୍ୟାକ୍ସିନ୍ର କାର୍ଯ୍ୟ କରିବା ଦକ୍ଷତା 94% ବୋଲି ଧରାଯାଏ, ତେବେ ପ୍ରଥମ ଡୋଜ୍ରେ ଆପଣଙ୍କୁ 60% ସୁରକ୍ଷା ମିଳିଥାଏ। ଦ୍ୱିତୀୟ ଡୋଜ୍ ନେଲେ ହିଁ ସମ୍ପୂର୍ଣ୍ଣ ସୁରକ୍ଷା ମିଳିଥାଏ, ତେଣୁ ଟିକାର ଦ୍ୱିତୀୟ ଡୋଜ୍ ନିହାତି ଜରୁରୀ। କାହାର ପ୍ରରୋଚନାରେ କିମ୍ବା ଭୟ ଏବଂ ଭ୍ରମରେ ରୁହନ୍ତୁ ନାହିଁ, ଆପଣଙ୍କ ସମୟ ଆସିଲେ ନିଶ୍ଚିତ ଭାବେ ଦ୍ୱିତୀୟ ଡୋଜ୍ ଟିକା ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।